ଆଜ୍ଞା ବର୍ଷ ଆରମ୍ଭ ଆଉ ମାତ୍ର ଆମର ଫେଭରେଟ୍ ଆଜ୍ଞାଙ୍କ ପାଖକୁ ନଗଲେ ହବ କିଏ? ଆମ ସମସ୍ତଙ୍କର ଫେଭରେଟ୍ ବା ଆମ ସୁର ଭାଇନା, ମାତ୍ର ତାଙ୍କ ପାଖକୁ ଯଦି ନ ଯିବା ବର୍ଷଟା ଟିକେ କୁତୁକୁତିଆ ହବନି ହେଁ। ଆର ଗୁଲୁଗୁଲିଆ ନକଡ଼ାବା, ଯାହା କହନ୍ତି ମନରେ ଆକା କିଛି ନାହିଁ। ବିଶ୍ୱାସ କରନ୍ତୁ ଅନ୍ୟମାନଙ୍କ ଭଳିଆ ସେ ବନେ ଚୁନେ କିଛି କହିପାରନ୍ତିନି, କିନ୍ତୁ ମାତ୍ର ସେ କିଅଣ କହନ୍ତି ସେ ନିଜେ ବି ଜାଣିନାହାନ୍ତି। ଆଉ ଏତେ ଆଜି କହିଛନ୍ତି ବାବା ବାବା, ଖାଲି ଶୁଣିବାର ବାକି ରହିଲା। ଚାଲୁନାହାନ୍ତି ବର୍ଷ ଆରମ୍ଭ, ଟିକେ ସାରଙ୍କ ପାଖକୁ ଯିବା, ତୋଡ଼ା ଫୋଡ଼ା ନେଇକି ଯିବା। ହେଇ ସବୁ ଲୋକ ତ ତୋଡ଼ା ଦେଲେଣି ନା କିଅଣ। ବର୍ଷ ଆରମ୍ଭ ଆଉ କ'ଣ କହିବେ ଆପଣ? ଓ ବଢିଆ ହବ, ଏ ଯୋଉ ନିର୍ବାଚନ ଆସୁଛି କଂଗ୍ରେସର ଭଲ ପୋଜିସନ, ବିଜେଡି ବିଜେପି ଦବି ଗଲେଣି। କ'ଣ? କଂଗ୍ରେସର ଭଲ ପୋଜିସନ, ବିଜେଡି ବିଜେପି ଦବି ଗଲେଣି। ବାପା, ସାରଙ୍କର ମୁଣ୍ଡ ମାଡ ହେଇଯାଇଛି ନୂଆ ବର୍ଷରେ। କହିଲେଣି ବିଜେପି ବିଜେଡି ବିଜେପି ଫୁର, ଏବେ କଂଗ୍ରେସ ଆସୁଛି, କଂଗ୍ରେସ ନିଶ୍ଚିନ୍ତ ଆସିବ। ହଉ ଆଜ୍ଞା, ଭଲ କଥା, ଆପଣମାନେ ଆସନ୍ତୁ। ଆପଣମାନଙ୍କ ଭଳିଆ ଲୋକ ହିଁ ରହିବା ଦରକାର ଏମିତି ଯିଏ କହିପାରିବ। କିନ୍ତୁ ପ୍ରୋବ୍ଲେମ୍ କ'ଣଟା କିଏ ବୋଲେ, ଯେତେବେଳେ ସେଇ ପୋଜିସନ୍କୁ ପଳେଇ ଆସନ୍ତି ସମସ୍ତେ ପୁଣି ଏକା ବଦଳି ଯାଆନ୍ତି। କିନ୍ତୁ ଆପଣ ବଦଳିକି ନାହିଁ ମୁଁ ଜାଣିନି, କିନ୍ତୁ ଏଇ କଥାଟା ଲୋକମାନଙ୍କୁ ବି ହଜମ ହେଉନି। ଆଉ କ'ଣ କହୁଛନ୍ତି କୁହନ୍ତୁ। 2024 ବ୍ୟୁଟିଫୁଲ ହବ କଂଗ୍ରେସ ପାଇଁ, କଂଗ୍ରେସ କମିଂ। ଆରେ ବାଃ, ଆଉ ଜାଣିଛନ୍ତି ଆମର ସୁର ଭାଇନା ଫାର୍ଷ୍ଟ ଟାଇମ୍ ନାଇଁ, ବହୁତ ଟାଇମ୍ କରିଥିବେ, କିନ୍ତୁ ଆଜି ସୁର ଭାଇନାଙ୍କ ମୁହଁରୁ ପାଣ୍ଡିଆନ ସାର୍ଙ୍କ ପାଇଁ ଆଉ ସିଏମ୍ ସାର୍ଙ୍କ ପାଇଁ ଏତେ ଏତେ ଭଲ କଥା ଶୁଣିକି ମୁଁ ପୁରା ଗୁଲୁଗୁଲୁ। ଶୁଣୁନାହାନ୍ତି, 2012 ହଠାତ୍ ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଲେ। ଆମେ ହାରାହାରି 7 ଲକ୍ଷ ଲୋକ 10 ବର୍ଷ ହେଲା ମରୁଥିଲୁ, ବିକ୍ରି ଖର୍ଦ୍ଦ ହଉନଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି କ୍ୟାବିନେଟ୍ରେ ଯେତେ ମନ୍ତ୍ରୀ ଥିଲେ, ସବୁ ମନ୍ତ୍ରୀବୃନ୍ଦ, ଚିଫ୍ ସେକ୍ରେଟାରୀ, ସବୁଠୁ ରଥୀ ହଉଛନ୍ତି ପାଣ୍ଡିଆନ। ସମସ୍ତଙ୍କ ସହଯୋଗରେ ଆଜି କ୍ୟାବିନେଟ୍ରେ ଆମମାନଙ୍କୁ ଯୋଉ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ୍, ଆମେ ଜଟଣୀବାସୀଙ୍କ ତରଫରୁ ତାଙ୍କ ପାଖେ, ଖୋର୍ଦ୍ଧାବାସୀଙ୍କ ତରଫରୁ, ପୁରୀ ଅଞ୍ଚଳର ଯୋଉ ଯୋଉ ଜଗନ୍ନାଥ ଜମି ବିକ୍ରି ଖର୍ଦ୍ଦ ହଉନଥିଲା, ସମସ୍ତଙ୍କ ପାଇଁ ଯୋଉ ଆଜି ବାଟ ଖୋଲିଦେଲେ, ନୀତି ନିୟମକୁ ପରିବର୍ତ୍ତନ କଲେ ବିକ୍ରି ଖର୍ଦ୍ଦ ହେଇପାରିବ। ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସାର ଆଜ୍ଞା, ଏବେ ସବୁ କହୁଛନ୍ତି କୁଆଡ଼େ, ଏଇ ଯୋଉ ସରକାର ଏବେ ଯୋଉ କାର୍ଡ ବାହାରିନାହାନ୍ତି କି ସ୍ମାର୍ଟ କାର୍ଡ, ସେ ସ୍ମାର୍ଟ କାର୍ଡ କୁଆଡ଼େ ସବୁ ଗାଡି ଘୋଡ଼ା ସବୁଆଡେ ଆକା ନାଗିବ, ସେଠି ନବୀନ ସାରଙ୍କର ଫଟୋ ରହିବ, ସେ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ? ସେ କାଲି ଗୋଟେ କରିଛନ୍ତି, ପ୍ରତି ଘରକୁ ଗ୍ଲାସ ଦେବେ, ବିଜୁ ବାବୁ ନବୀନଙ୍କ ଫଟୋ ରହିବ, ପ୍ରତି ଘରକୁ ପୁରୁଷ ସ୍ତ୍ରୀ ମାନଙ୍କ ୟୁଜ କରିବା ପାଇଁ ବିଜୁ ବାବୁଙ୍କ ଆଉ ନବୀନ ବାବୁଙ୍କ ରହିବ, ପ୍ରତି ଘରକୁ ହେୟାର ଦେବେ, ବାଳ ଦେବେ, ସ୍ତ୍ରୀ ଲୋକମାନଙ୍କ ବାଳ ଯେଉଁ ଛୁଟି ଯାଉଛି ସେଥିରେ ଗଣ୍ଠି ପକାଇବା ପାଇଁ, ସେଥିରେ ନବୀନ ବାବୁଙ୍କର ଆଉ ମାନେ ବିଜୁ ବାବୁଙ୍କ ରହିବ, ପ୍ରତି ଘରକୁ ଶାଢ଼ୀ ଦେବେ, ସେଥିରେ ଏ ଦୁଇ ଜଣଙ୍କ ରହିବ, ପ୍ରତି ଘରକୁ କ'ଣ ଗୋଟେ କହୁଥିଲା ଡେକ୍ଚି ଦେବେ ରୋଷେଇ ଫୋଷେଇ ପାଇଁ, ଦିଗର ରହିବ। କ୍ଷମା, ମୋର ବଡ ଭୁଲ ହେଇଛି, ଆପଣଙ୍କୁ ପଚାରେ ଆପଣ କ'ଣ ଏମିତି ହଉଛନ୍ତି? ଭଗବାନ, ପୁଣି କହିଲେଣି, ଆହୁରି କହିଲେଣି, ପ୍ରତି ଘରକୁ ଗ୍ୟାସ ଦେବେ ମାଗଣାରେ, ସେ ବି ରହିବେ, ଇଲେକ୍ସନ ପୂର୍ବରୁ ସବୁ ଘୋଷଣା କରିବେ, ତେଣୁ ପ୍ରାୟ 21 ପ୍ରକାରର ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବେ, ସେଥିରେ ନବୀନ ବାବୁଙ୍କ ବିଜୁ ବାବୁଙ୍କ ଫଟୋ ରହିବ। ଆପଣଙ୍କୁ ପଚାରିକି ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଆପଣଙ୍କ ବାଇଟ ପାଇଁ ଆଉ ଜମା ଯିବିନି, ଏତେ କହିଦଉଛନ୍ତି କିଏ, ବାଡ଼ ମତା ନାହିଁ ଆପଣଙ୍କ ମୁହଁରେ। ପ୍ରଭୁ, ପୁଣି କହିଲେଣି 21 ଯୋଜନା ସ୍ପେଶାଲ ଯୋଜନା, ସେ ସ୍ପେଶାଲ ଯୋଜନା ଆଉ ଶୁଣିପାରିବେ,
ए पांच सातटा योजना सुनी मु मूर्छा जीवि बोली भाबिलिनी आउ योजना सुनी बप्पालो ए खुशी रे म आपन पाखरु जाउची जे जा हो भलर हो मंदर हो आपन मुडा देखि के मते सरदा लागियर मात्र सेति पई आस्तिनी किंतु आपन एमिति सुनिले जे मोर कान केण केण नै जाउची हो आगी आपन सबडे एमिति खुशी रे थांतु भलर थांतु समस्त एमिति आपनकर मजा मजा कथा कहि के हसौ थांतु बाकी सबुड आपनकर जे इंटरेस्टिंग कथा थिला कांग्रेस रे भलो पोजीशन बीजेडी बीजेपी दबी गलेनी 2024 ब्यूटीफुल हब कांग्रेस पई कांग्रेस कमिंग जे पुणी थरे आसुची फेरुची आपनकर पार्टी आर सेकंड बेस्ट कथा थिला ओडिसा रे मुख्यमंत्री नवीन पटनायक आज कैबिनेट रे जते मंत्री थिले सब मंत्री वृंद चीफ सेक्रेटरी सबुटु रथी होउछन्ती पांडियान आमे अंचल वासी तरफ रु तांकु अभिनंदन जनाउछे जे आपण एते तारीफ करले आ थर्ड बेस्ट कथा काली गोटे करछन्ती प्रति घर को ग्लास देबे बिजू नवीन को फोटो रहिबे प्रति घर को